ରଏଡ଼ର ପାଇଲଟ୍ ଅଛି। ଏମ୍ କେ ସି ଜି ଡ୍ରପ୍ କରିକି ଫେରୁଥିଲୁ, ରାୟଗଡ଼ା ଟୁ ଏମ୍ କେ ସି ଜି ଯାଇଥିଲୁ ବ୍ରହ୍ମପୁର। ଫେରିଲା ବେଳେ ବ୍ରେକ୍ ଲାଗିଲାନି, ପୁରା ବ୍ରେକ୍ ଜାମ୍ ହେଇଗଲା, ସଡ଼ନ୍ ଟର୍ଣ୍ଣ ଅଛି ତ ଗାଡ଼ି ପଶିଗଲା। ଆଉ ନାଇଁ ପେସେଣ୍ଟକୁ ଡ୍ରପ୍ କରିକି ଆସିଲୁ, ତିନି ଜଣ ଥିଲୁ, ମୁଁ ଥିଲି, ଗୋଟେ ଆଟେଣ୍ଡାଣ୍ଟ ଭାଇ ଥିଲେ ଆଉ ଆମ ଫାର୍ମାସିଷ୍ଟ ଭାଇ। ଆଉ କିଛି ମାଡ଼ ହେଇନି, କିଛି ବି ତ ମାଡ଼ ହେଇନି କହିଲେ ଚଳେ। ଗୋଟେ ଆଟେଣ୍ଡାଣ୍ଟ ଭାଇକୁ ଟିକେ ଚେଷ୍ଟ ପେନ୍ ହେଉଛି ବୋଲିକି କହୁଛନ୍ତି, ତାଙ୍କୁ ଆଉ ଗୋଟେ ଆମ୍ବୁଲାନ୍ସରେ ପଠେଇ ଦେଇଛୁ। ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।